ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ମୁଁ ବାସୁଦେବ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ କ୍ଲାସ୍ ଭିଡ଼ିଓରେ। ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ପୁସ୍ତକର ପାଠ ନମ୍ବର 4 ଦଳ ଦଳ କରି ଗଣିବା। କ'ଣ ପଢ଼ିବା ପିଲେ, ଏଠାରେ ଲକ୍ଷ୍ୟ କର ଟିକେ, ଦଳ ଦଳ କରି ଗଣିବା। ଦଳ ଦଳ କରି କହିଲେ କ'ଣ, ଯେପରି ଆମେ ଅନେକ ଜିନିଷ ଅଛି, ସେ ଜିନିଷଟାକୁ ଆମେ ଗୋଟେ ଗୋଟେ କରି ଗଣିଲେ ଅଧିକ ଲେଟ୍ ହେବ, ତେଣୁକରି ତାକୁ ଦଳ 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 କରି କହିଲେ 2, 3, 4, 5 ଏହିପରି କିପରି ଗଣାଯିବ ସେ ବିଷୟରେ ଆଜି ଆମେ ପଢ଼ିବା। ତ ନିଶ୍ଚିନ୍ତ ଭାବରେ ତୁମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, କିଛି ଯଦି ତ୍ରୁଟି ଥାଏ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବ, ଭୁଲିବ ନାହିଁ। ଚାଲ ଆମେ ପାଠଟିକୁ ଆରମ୍ଭ କରିଦେବା। ମୋତେ କହିଲ ଦେଖି ତୁମେ ସଂଖ୍ୟା ଜାଣିଛ କି ନାହିଁ ପିଲେ, ସଂଖ୍ୟା 100 ପର୍ଯ୍ୟନ୍ତ ଜାଣିଛ? ଆରେ ଜାଣିନଥିଲେ ତୁମେ ସଂଖ୍ୟାଟି ଜାଣ, ନହେଲେ ତୁମେ ଏଇ ଗଣିତ ପାଠ ପଢ଼ିପାରିବ ନାହିଁ। ପ୍ରଥମ କାମ ତୁମର କ'ଣ, ଯେ ସଂଖ୍ୟା 1 ଠାରୁ 100 ପର୍ଯ୍ୟନ୍ତ ଶିଖିବ। ଚାଲ ଆମେ ଏଠାରେ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଦେଖ ଏଠାରେ ମୁଁ ଛୋଟ କରିଦେଉଛି ଟିକେ, ଯେ ଚେତନ ଯାଦୁକରଙ୍କୁ କହିଲା, ଇଏ ଚେତନ ଯାଦୁକରଙ୍କୁ କହିଲା, ମୋ ଟଙ୍କାଟି 3 ଟଙ୍କା କରିଦିଅ, ମୁଁ ଚକୋଲେଟ୍ ଖାଇବି। ଇଏ କ'ଣ କହୁଛି, ଏ ଚେତନ ଯାଦୁକରକୁ କହୁଛି ମୋ ଟଙ୍କାଟିକୁ, କେତେ ଟଙ୍କାକୁ, ଟଙ୍କାଟିକୁ 3 ଟଙ୍କା କରିଦିଅ, କେତେ ଟଙ୍କା କରିଦିଅ, 3 ଟଙ୍କା କରିଦିଅ ଯେ ମୁଁ ଚକୋଲେଟ୍ ଖାଇବି ବୋଲି ସେ କହିଲା। ଯାଦୁଗର ଟଙ୍କାଟିକୁ ଖାଲି ଡବାରେ ପୁରାଇ ଚୁରୁ ଚୁରୁ ଭୁସ୍ ମନ୍ତ୍ର ପଢ଼ିଲେ। ତାଙ୍କ କାନ ପାଖରେ ଡବା ହଲାଇ ହାତକୁ ଟଙ୍କା ଢାଳିଦେଲେ, ତାଙ୍କ କାନ ପାଖରେ ଡବାଟିକୁ ହଲାଇଲେ। ତୁମେ ଦେଖିଥିବ ନିଶ୍ଚିନ୍ତ ଭାବରେ ଯାଦୁ କଲା ଭଳି, ଚେତନ ଟପାଟପ ଗଣି 3 ଟଙ୍କା ଗଣିଲା, 3 ଟଙ୍କା କେତେ ସରି କହିଲା, 3 ଟଙ୍କା କହିଲା। ଯାଦୁଗର ପୁଣି କ'ଣ କଲେ, ଚୁରୁ ଭୁସ୍ କହି ନାକ ପାଖରୁ ଟଙ୍କା ବାହାର କଲେ। ଚେତନ 3, 3, 6 ଟଙ୍କା ଗଣିଲା, ପ୍ରଥମେ 3 ଟଙ୍କା ଉଣ୍ଡେଇଲା, ପୁଣି ଆଉ 3 ଟଙ୍କା ଉଣ୍ଡେଇଲେ କେତେ ହେବ, 6 ଟଙ୍କା। 2, 3 ଟଙ୍କା ମିଶିଲେ ବା 2, 3, 3 ଟଙ୍କା ମିଶିଲେ କ'ଣ ହେବ, 6 ଟଙ୍କା ହେବ। ଏମିତି ହାତରୁ ଗୋଡ଼ରୁ ଆଣ୍ଠୁରୁ ମୁଣ୍ଡରୁ ଟଙ୍କା ବାହାର କଲେ କିଏ, ଯାଦୁଗର। ଏହିପରି ବାହାର କଲେ, ମତଲବ ସେ ତା ପାଖରୁ ପ୍ରଥମେ ଯେଉଁ ଟଙ୍କା ବାହାର କଲା, ଯେଉଁ କାନରୁ ବାହାର କଲା 3 ଟଙ୍କା, ପୁଣି ଆଉ ଥରେ ବାହାର କଲା 6 ଟଙ୍କା, ତାପରେ ଆଉ ଥରେ ବାହାର କଲେ ତା ପାଖରେ କେତେ ଟଙ୍କା ହେବ, 9 ଟଙ୍କା, 12 ଟଙ୍କା, 15 ଟଙ୍କା, ଏହିପରି ତାଠି ହୋଇ ହୋଇ ଯିବ। ଏଠାରେ ଦେଖ ସଂଖ୍ୟା କିଛି ଲେଖା ହେଇଛି, ଏଠାରେ ଏବେ ଥରକେ କ'ଣ କରାଯାଇଛି, 3 ଲେଖେ ଡେଇଯାଇଛି। ଯେପରି ଚେତନ 3 ଟଙ୍କା ଲେଖାଏଁ ଥରକେ ଆଣିକି ନାହିଁ, ଥରକୁ 3 ଟଙ୍କା ଆଣିଲେ 3ଟିକି ପହଞ୍ଚିଲା, ପୁଣି ଆଉ ଥରେ 3 ଟଙ୍କା ଆଣିଲେ କେଉଁଠିକି ପହଞ୍ଚିବ ପିଲେ କହିଲ ଦେଖି, ଭେରି ଗୁଡ଼, 6ଟିକି ପହଞ୍ଚିଯିବ। ତାପରେ 6ଠୁ ଆଉ 3 ଟଙ୍କା ସେ ପାଇଗଲେ 9 ଟଙ୍କା ହୋଇଯିବ, 9 ଟଙ୍କାରୁ ଆଉ 3 ଟଙ୍କା ପାଇଗଲେ 12 ଟଙ୍କା ହୋଇଯିବ, 12 ଟଙ୍କାରୁ ପୁଣି ଦେଖ ଆଉ 3 ଟଙ୍କା ସେଇଥିରେ ପାଇଲେ। ଚେତନକୁ ଯାଦୁଗର ଯାଦୁ କରି କରି ପଇସା ଟଙ୍କା ଦେଉଛି, ଥରକୁ କେତେ ଟଙ୍କା ଦେଉଛି, ସେ 3 ଟଙ୍କା ଦେଉଛି। ଏଇ 3 ଟଙ୍କା 12ଠାରୁ କେଉଁଠିକି ପହଞ୍ଚିଲା, ପୁଣି 15 ଟଙ୍କା, 15 ଟଙ୍କାରୁ 3 ଗଲେ 1, 2, 3 କେଉଁଠିକି ପହଞ୍ଚିଲା ପିଲେ, ସୁନା ପିଲା ଏଇଠିକି ଦେଖ 18ଟିକି ପହଞ୍ଚିଗଲା, କେଉଁଠିକି ପହଞ୍ଚିଲା, 18ଟିକି ପହଞ୍ଚିଗଲା। ଏହିପରି 3, 3 ଡେଗେଇ ଡେଗେଇ ନିଚେ, କେତେ କେତେ ଡେଗେଇ, ଥରକୁ କେତେ ଟଙ୍କା ବାହାରୁଛି, ତା'ର 3 ଟଙ୍କା ବାହାରୁଛି, ତେଣୁକରି 3, 3 ଡେଗେଇ ଡେଗେଇ ଯାଉଛି। କିନ୍ତୁ ଏକାଥରକେ ଯଦି 5 ଟଙ୍କା ବାହାର କରିବାକୁ ରୀନା କହିଲା, ଏକାଥରକେ କ'ଣ କହିଲା, ଯେ ଏକାଥରକେ 5 ଟଙ୍କା ବାହାର କର ବୋଲିକିନା କହିଲା। ଯାଦୁକର ଆଗ ଭଳି ଡବାରୁ 5 ଟଙ୍କା ଲେଖାଏଁ ପ୍ରତିଥର ବାହାର କଲେ, କେତେ କେତେ ଟଙ୍କା ହେବ, ଥରେ ହେଲେ 5 ଟଙ୍କା, ଦୁଇଥର ହେଲେ 5, 5, 10 ଟଙ୍କା, 10 ଟଙ୍କାରେ ଆଉ 3ଥର ହେଲେ 15 ଟଙ୍କା, ଏଠାରେ ଯେପରି ଅଛି 4ଥର ହେଲେ 20 ଟଙ୍କା, 5ଥର ହେଲେ 25 ଟଙ୍କା, ତାପରେ 30 ଟଙ୍କା, 35 ଟଙ୍କା, 40 ଟଙ୍କା, ଏହିପରି ହୋଇ ହୋଇ ଯିବ। ବୁଝିପାରୁଛ ତୁମ କଥା, ଟିକେ ଟିକେ ଧ୍ୟାନ ଦିଅ, ଯେ ଏବେ କିଏ କହିଲା, ରୀନା କହିଲା ଥରକେ 5 ଲେଖା ବାହାର, 5 ଟଙ୍କା ଲେଖା ବାହାର କର, କେତେ ଲେଖା ବାହାର କର ବୋଲି ସେ କହିଲା, 5 ଟଙ୍କା ଲେଖେ ବାହାର କର ବୋଲି କହିଲା, 5 ଟଙ୍କା ଥରକୁ 5 ଟଙ୍କା, ଆଉ 5 ଟଙ୍କା ସେଥିରେ ମିଶାଇଦେଲେ 10 ଟଙ୍କା ହୋଇଯିବ, 10 ଟଙ୍କାରେ ଆଉ 5 ଟଙ୍କା ମିଶାଇଲେ 15 ଟଙ୍କା ହୋଇଯିବ, ଏହିପରି ହୋଇ ହୋଇ ଯିବ। ତୁମେ ବୁଝିପାରୁଛ ତ ଏବେ, ଦେଖ ଏଇ ଭିଡ଼ିଓ ଗୁଡ଼ାକ ମୁଁ ଛୋଟ ଛୋଟ ପାର୍ଟ କରିଦେଇଛି, ମୁଁ ସେଇ ପ୍ଲେଲିଷ୍ଟରେ ଲିଷ୍ଟ କରିଦେଇଛି, ତୁମେ ଯାଇକି ସେ ଭିଡ଼ିଓ ଗୁଡ଼ାକ ଦେଖିପାରିବ, ତେଣୁକରି ତୁମେ ଯଦି ପ୍ଲେଲିଷ୍ଟ ଚେକ୍ କରିନାଓ ମୁଁ ପିଲେ, ସେ ଡେସ୍କ୍ରିପ୍ସନ୍ରେ ବି ସେ ପ୍ଲେଲିଷ୍ଟର
ତା ଲିଙ୍କ ଗୁଡ଼ାକ ଦେଇଦେଇଛି, ସେ ପ୍ଲେ ଲିଷ୍ଟ ଯାଇକି ତମେ ମଧ୍ୟ ଚେକ୍ କରିପାରିବ। ତେଣୁକରି ପ୍ଲେ ଲିଷ୍ଟ ନିଶ୍ଚିନ୍ତ ଭାବରେ ଚେକ୍ କରିବ, ତାହେଲେ ଯାଇକିନା ତମେ ସମସ୍ତ ଭିଡ଼ିଓ ତମେ ପାଇପାରିବ। ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଚାଲ ଏବେ କହ ବୋଲି ଏଠାରେ କହିଛି, ଚେତନ ପାଇଥିବା ଟଙ୍କାକୁ କିପରି ଗଣିଲା, କି ସେ କିପରି ଗଣିଲା, ଥରକେ ତିନି ଆଉ ଥରକେ ତିନି ଆଉ ଥରକେ ତିନି ଏହିପରି ଗଣି ଗଣି ଗଲା। ଚେତନ ମଝିରେ କେତୋଟି ଲେଖାଏଁ ସଂଖ୍ୟା ଡେଇଁ ଗଣୁଥିଲା, କେତୋଟି ଲେଖାଏଁ ପିଲା ସଂଖ୍ୟା ଡେଉଁଥିଲା, କି ଏକ ଦୁଇ ତିନି, କେତୋଟି ଲେଖା ସଂଖ୍ୟା ଡେଉଁଥିଲା, ସେ ତିନୋଟି ଲେଖା ସଂଖ୍ୟା ଡେଉଁଥିଲା। ପ୍ରଥମେ ସେ କେଉଁଠାରୁ ସଂଖ୍ୟା ଗଣନ ଆରମ୍ଭ କଲା? ଚେତନ ତିନିଠାରୁ ଆରମ୍ଭ କଲା, ରୀନା ପାଞ୍ଚଟାରୁ ଆରମ୍ଭ କଲା। ରୀନା ମଝିରେ କେତୋଟି ସଂଖ୍ୟା ଛାଡ଼ିଲା? ଦେଖରେ ପିଲା ଏଇଠାରେ କେତୋଟି ସଂଖ୍ୟା ରୀନା ଛାଡ଼ିବ, ଆମେ ଦେଖିଦେବା ଭଲ ଭାବରେ। ପାଞ୍ଚ ପରେ ଯଦି ଛଅ ସାତ ଆଠ ନଅ ଦଶ, କେତୋଟି ପାଞ୍ଚଟି ଘର ସେ ଛାଡ଼ି ଛାଡ଼ି ଗଲା। ରୀନା କେତେଟା ଘର ଛାଡ଼ିଲା, ପାଞ୍ଚ, ସରି ପାଞ୍ଚଟା ଘର ସେ ଡେଇଁଲା। ତାପରେ ଏମାନଙ୍କୁ ଡେଇଁ ଆଗକୁ ନିଅ, କିପରି ଡେଇଁଛି ଦେଖ, ଏକରୁ ଦୁଇ, ଦୁଇରୁ ଚାରି, ଚାରିରୁ କେଉଁଠିକି ହେବ, ଭେରି ଗୁଡ଼, ଛଅ, ଛଅରୁ ଆଠଟିକି ପଳେଇଯିବ, ଆଠରୁ ଦଶଟିକି, ଦଶଟିକି ଡେଇଁବ, ଦଶରୁ ବାରଟିକି ଡେଇଁବ, ବୁଝିପାରୁଛ ନା ନାଇଁ, ବାରରୁ ଚଉଦ, ଚଉଦରୁ ଷୋହଳ, ଷୋହଳରୁ ଅଠର, ଅଠରରୁ କୋଡ଼ିଏ, କୋଡ଼ିଏରୁ ବାଇଶ, ଏହିପରି ଡେଇଁ ଡେଇଁ ଯିବ। ତମେ ଏବେ ଗଣିପାରିବ କି ନାହିଁ ପିଲେ? ଭେରି ଗୁଡ଼। ଏଠାରେ ପାଞ୍ଚ ପାଞ୍ଚ ଡେଉଁଛି, କେତେ କେତେ ଡେଉଁଛି ପିଲେ ଲକ୍ଷ୍ୟ କର, ଏକ ଦୁଇ ତିନି ଚାରି ପାଞ୍ଚ ଡେଇଁଲା, ପୁଣି ପାଞ୍ଚ ଡେଇଁଲେ ଏଇଠିକି ଡେଇଁବ, ପୁଣି ପାଞ୍ଚ ଡେଇଁଲେ ଏଇଠିକି ଡେଇଁବ, ପାଞ୍ଚ ଡେଇଁଲେ ପୁଣି ଏଇଠିକି ଡେଇଁବ। ତମେ ଏହିପରି ଗଣି ଗଣି କରିପାରିବ କି ନାହିଁ? ପେନ୍ସିଲ୍ ସାହାଯ୍ୟରେ ତମେ ନିଶ୍ଚିନ୍ତ ଭାବରେ କରିପାରିବ ମୁଁ ଆଶା କରୁଛି। ତାପରେ ଏଠାରେ ଠେକୁଆଟିଏ ମଧ୍ୟ କହିଛି, ଠେକୁଆ ଥରକୁ ଚାରି ଡେଇଁବ, ମାନେ ତଲବ ଏଇଠୁ ଏକ ଦୁଇ ତିନି ଚାରି, ଚାରି ଚାରିରୁ ଆଠ, ଆଠରୁ ବାର, ବାରରୁ ଷୋହଳ, ଷୋହଳରୁ କୋଡ଼ିଏ, ଏହିପରି ଠେକୁଆ ଡେଇଁ ଡେଇଁ ଯିବ। ବେଙ୍ଗ ଥରକୁ କେତେ ଲେଖାଏଁ ଡେଉଁଛି ଲକ୍ଷ୍ୟ କର, ଏଠାରେ ଏକ ଦୁଇ ତିନି ଚାରି ପାଞ୍ଚ ଛଅ, ଛଅ ଲେଖାଏଁ ଡେଉଁଛି, କେତେ ଲେଖାଏଁ ଡେଉଁଛି, ଛଅ, ଛଅରୁ ବାର, ବାରରୁ ଅଠର, ଅଠରରୁ କେତେ ଯିବ, ଚବିଶ, ଚବିଶରୁ ତିରିଶ, ଏହିପରି ଡେଇଁବ। ତମେ କରିପାରିବ କି ନାହିଁ ପିଲେ? ମୁଁ ଆଶା କରୁଛି ତମେମାନେ ସମସ୍ତେ ବୁଝିପାରୁଥିବ। ହଉ, ଏଠାରେ ପୁଣି ଠେକୁଆ ପ୍ରତିଟିଆରେ ଦଶଟି ପଥର ପାର ହୁଏ, ଠେକୁଆ ଡେଇଁବା ପଥର ଉପରେ ଠିକ୍ ନମ୍ବର ଲେଖ, ତିନି ପରେ ତେର, ତେରରୁ ତେଇଶ ଡେଇଁବ, ତେଇଶରୁ ଦଶ ଡେଇଁଲେ କେତେ ହେବ ତମେ ଜାଣିଛ? ସଂଖ୍ୟା ଶିଖ, ସେଥିପାଇଁ ତମକୁ ମୁଁ କହୁଛି, ବୁଝିପାରୁଛ ନା ନାହିଁ? ଏକଠାରୁ ଶହେ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ତମେ ସଂଖ୍ୟା ଶିଖିବା ଉଚିତ। ତମେ ଯଦି ଶିଖିନାହ, ଯଦି ବାପା ମାଆ ବି ଦେଖୁଛ, ତାଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ଆପଣଙ୍କ ପିଲାକୁ ତମେ ସଂଖ୍ୟା ଟିକେ ଶିଖାନ୍ତୁ, ବୁଝିପାରୁଛନ୍ତି ନା ନାହିଁ? ହଉ, ଏଠାରେ ତେଇଶରୁ ତେତିଶ ଡେଇଁବ, ଦଶ ହେବ ନା ନାହିଁ ଟିକେ ଲକ୍ଷ୍ୟ କର, ତେତିଶରୁ ପୁଣି ଦଶ ହେଲେ ତେୟାଳିଶ, ତେୟାଳିଶରୁ ଦଶ ଡେଇଁଲେ ତେପନ, ଏହିପରି ହେବ, ବୁଝିପାରିଲେ? ମୁଁ ଆଶା କରୁଛି ତମେମାନେ ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ଲାସ୍ରେ କ'ଣ କରିବା, ଏ ଭିଡ଼ିଓଟା ଟିକେ ଲମ୍ବା ହୋଇଗଲାଣି, ତମକୁ ମଧ୍ୟ ବୋର୍ ଲାଗୁଥିବ ମୁଁ ଜାଣିଛି, ଏ ଗାଁ ହାଟ ପୁଣି ନେକ୍ସଟ ପାର୍ଟରେ ବାହାର କରିବା। ତେଣୁକରି ଆମ ଚ୍ୟାନେଲକୁ ତମେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ପାଖରେ ଯେଉଁ ଲାଲ୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଛି ତାକୁ ତମେ ଦବାଇବ, ଆଉ ପ୍ରତିଦିନ ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଯେଉଁ ତଳେ ଯେଉଁ ଲାଲ୍ କଲର୍ ଯେଉଁ ଲାଲି ରଙ୍ଗର ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଛି ତାକୁ ତମେ ଦବାଇବ, ପାଖରେ ଘଣ୍ଟି ବଟନ୍ଟି ମଧ୍ୟ ଆସେ, ସେ ଘଣ୍ଟି ବଟନ୍କୁ ମଧ୍ୟ ତମେମାନେ ଦବାଇଦେବ, କାହିଁକିନା ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ପ୍ରଥମେ ସେ ଭିଡ଼ିଓଟି ପହଞ୍ଚିଯିବ। ତ ତେଣୁକରି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ ସାଙ୍ଗମାନଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର ମଧ୍ୟ କରିଦିଅନ୍ତୁ, କାହିଁକିନା ତାଙ୍କ ମାନଙ୍କୁ ମଧ୍ୟ କିଛି ଉପକାର ହୋଇପାରିବ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ ପିଲାମାନେ।